हाय फ्रेंड, गुड मॉर्निंग। तो ଏଇଟା ଦେଖୁନ୍, ମୁଁ ସକାଳୁ ସକାଳୁ ଉଠିଲି କି ମୁହଁ କାନ୍ ଧୋଇଲି, ବ୍ରସ୍ ବୁର୍ସା କରିକି ଘର ଦ୍ୱାର ବଣ୍ଢେଇ ଦେଲି, ଆଉ ତାପରେ ଏଇଟା ମୁଇଁ ଟିକେ ମୋର ବାଲ୍କେ ସେଟିଂ ସାଟିଂ କରି ଦଉଛେ, ତାପରେ ଫେର୍ ବାକି ଯେନ୍ଟା କରବାର କଥା କର୍ମା। ଆଉ ଏଇଟା ଆଜ୍ଞା ଯାଇଥିଲି ବାବୁକେ ନେଇ ଛାଡ଼ିଥିଲି, କୋଚିଂ ଯାଇଥିଲା ଯେ, ତ ତାହାକେ ଛାଡ଼ିକିରି ପଲେଇ ଆସିଲେ। ଆଉ ଏଇଟା ମୁଇଁ ଚାହା ବନଉଛେଁ, ଲାଲ ଚାହା, ଗୁରସ୍ ନୁହେଁ, ଆନନ୍ତାଲି। ତ ଲାଲ ଚାହା ବନେଇ ଦଉଛେଁ, ତାପରେ ହେବା ରୁଟି ବୋଲି ଭାବିଛେଁ, ଏଇଟା ଅର୍ଡ଼ର ଚିଟକିଛେଁ, ସେମାନେ ଛୁଆମାନେ ଉଠିଲେ ଫେର୍ କାଣା କାଣା ବୋଲ୍ବେ ଯେ ସେଇ ହିସାବରେ ଫେର୍ କର୍ମି। ତ ଏଇଟା ମୁଇଁ ଆଜ୍ଞାଙ୍କ ଲାଗି ଆଉ ମୋର ଲାଗି ଦୁଇ ଜଣଙ୍କ ଲାଗି ଚାହା କାଢ଼ି ଦଉଛେଁ, ଦୁଇ ଜଣ ଚାହା ପିମୁ। ଆଉ ଶୀତ ମାସେ ତ ସକାଳୁ ପୁରା ଥଣ୍ଡା ଥଣ୍ଡା ଯେନ୍ ଲାଗୁଥିବା, ଗରମ ଗରମ ଚାହା କପେ ହେଲେ ପୁରା ମସ୍ତ ଲାଗ୍ସି। ଆଉ ଚାହା ଟିକେ ନାଇଁ ପିଇବେ ବେଲେ ଭଲ୍ ବି ନାଇଁ ଲାଗେ। ତ ଏଇଟା ମୁଇଁ ପହେଲାରୁ ଚାହା ନେଇଯାଉଛେ, ଆଉ ହେନ୍ତି ବି ଆମର ଗୁରସ୍ ଆସିଲା ପରେ ଫେର୍ ଥରେ ଦୁଇ ଥର ହେଇଯାଏସି। ତ ଏଇଟା ଗୁରସ୍ ଆସିଗଲା, ଗରମ କରିଦେଇଥିଲି, ଆଲୁଟା ସିଝି ଯାଇଛେ, ଅଟା ଚିଟକି ଦେଇଛେ, ଆଉ ପୁରୀ ବନାବାର ପ୍ଲାନ୍ ହେଇଗଲା। ତ ସେଥିରେ ମୁଇଁ ବନେଇଦେଲି ମସଲା ପୁରୀ। ତ ଏଇଟା ଦେଖୁନ୍, ପୁରୀ ଆଉ ଚଟନି ହେଇଛେ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ନିଂ, ଜୁହାର, ଯେ ମାସ ଲାଗି କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭରି ଥିବେ, ଆଉ ଆମେ ବି ସମସ୍ତେ ଭରି ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ବି ତା ଆପଣମାନଙ୍କୁ ସ୍ୱାଗତ ଜଣଉଛେଁ ମିତ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧାପଦା ସାରିକି ରେଡ଼ି ହେଇଛେଁ ଇହାଦେ, ବାକି ଟାଇମ୍ ହେଇଗଲାନ 10:30, ଆଉ ଆଜି ଲେଟ୍ ହେଇଗଲାନ। ଆଉ ଗାଁ ଥୁ ଆଇଲି ଦିନ କପଡ଼ା ତା ପଡ଼ିଛେ ଗୁରୁଦୁଟେ ବେଲେ କଚା କୁଚି ଆଡ଼ୁ ସିଆଡ଼ୁ କରି ହେନ୍ତି, ବାକି ଆଜି ତ କପଡ଼ା କୁପୁଡ଼ି ବି ନୁହେଁ, କାଚେ ତାଲି ଗଦେଇ ଦେଇଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଜଷ୍ଟ ଚାଉଲ୍ ଟିକେ, ତ ନାସ୍ତା ପତର ସମସ୍ତଙ୍କଟା ସରିଗଲା, ମୁଇଁ ଖାଉଥିଲି ଆଜ୍ଞା ଆସିଗଲି, ତ ତାହାକୁ ବି ଦେଇଦେଲି। ତ ନାସ୍ତା ସରିଲା ପରେ ମୋର ଘରର ହାଲତ କାଣା ହେଇଛି ଆପଣମାନେ ଦେଖୁନ୍, ପୁରା ଏକଦମ କେଚକେଚା ହେଇଯାଇଛି ସବୁ ଦେଖୁନ୍, କେତେଟେ ମାନେ ଉପରେ ଅଛି ଖୁରିକିନା, ଇଆଡ଼ୁ ସିଆଡ଼ୁ କରି ସବୁ। ତ ଭାବିଲି ଯେ ଆଗ ଚାଉଲ୍ ଟିକେ ଲଗେଇଦେସି, ତାପରେ ଘର ଦ୍ୱାର ସକଲା ବୁଟଲା ଯେନ୍ଟା କରବାର କଥା କରୁଥିମି ବୋଲି, ଆଉ ସିଆଡ଼େ ଭାତଟା ବି ହେଇଯାଉଥିବା, ଇଆଡ଼େ ମୋର ସବୁ ବାକି କାମ ବି ହେଇଯାଉଥିବା। ତ ସବୁ ଏଇଟା ମୁଇଁ ଅଲଗା ଟୁଲଗା କରିଦେଉଛେ, ପୁଛି ପୁଛା ବି ଦେଉଛେ, ଆଉ ତେଲ ତୁଲା ପଡ଼ିଥିସି, ହେନ୍ତା ପଡ଼ିଥିବା ବେଲେ କେଚକେଚା ଲାଗ୍ସି, ରାନ୍ଧ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ସବୁ ସକଲା ବୁଟଲା ବି କରିଦେଉଛେ, ଇଆଡ଼େ ଭାତଟା ବି ହେଉଛେ, ଆଉ ତୁନ୍ ଶାଗ ବି ଅଧାତିଆ କଟାକୁଟି ହେଇଛେ। ତ ଏନ୍ତା କରିକିରି ଗୁଟେ ପରେ ଗୁଟେ କରେଇଛେ। ଆଉ ସକାଳ ବେଲି ତ ହେନ୍ତି ବି ବହୁତଟି କାମ ଥିସି, ଆଉ ପୁରା ଭିଡ଼ ଭାଡ଼ ବି ଥିସି, ତ ଜଲ୍ଦି ଜଲ୍ଦି ନାଇଁ କର୍ବେ ନାଇଁ ଉସ୍ରାବେ ବେଲେ ହେନ୍ତି ବି ଲେଟ୍ ହେଇଯାସି। ଆଉ ଇଟା ତ ମୁଇଁ ଯେନ୍ତା ହେଲେ ବି ରାୟପୁର ଆଏଲା ପରେନୁ ମୋର କାମ ସ୍ଲୋ ହେଉଛେ, ୟା ତ ମୁଇଁ ଲେଟ୍କେ ଟିକେ ଉଠୁଛେଁ ଯେ ହେଥିର୍ଲାଗି କାମ ନାଇଁ ଉସ୍ରିବା। ତ ଆଜ୍ଞା ମୋତେ କହୁଥିଲେ ଯେ ରାୟପୁର ଆର୍ ଷ୍ଟାଇଲ୍ ମାରୁଛ ବୋଲିକିରି, ବାକି ରାୟପୁର ବେଲେ କାଣା ସେମାନେ ପୁରା ଲେଟ୍କେ ହିଁ ଉଠନ୍, ଲେଟ୍କେ ଖାଆନ୍, ଲେଟ୍କେ ସବୁ ବେଲେ ହେନ୍ତି ତାଙ୍କ ଲେଟ୍ ଲେଟ୍ ସେଟା ହୁଏ। ଆଉ ମୁଇଁ ଇନ୍କେ ଆସିଲା ପରେ ନୁ ମୋର ଇଟା ସବୁ କବାର ଲେଟ୍ ହେଇଯାଉଛି ନା, ଆଉ ପୁରା 11 ବଜେ ନାସ୍ତା କରୁଥିସୁ, 10:30-11 ବଜେ ନାସ୍ତା ସରସି, ତାପରେ ଫେର୍ ରନ୍ଧାବଢ଼ା ହେନ୍ତି କରି କରିବେ ବୋଲେ ହେନ୍ତି ଲେଟ୍ ହେଇଯାସି ନ। ଆଉ ମୁଇଁ ତ ହେନ୍ତି ବି ଉଠିଲା କି ଯେନ୍ତା ହେଲେ ବି ମୋର କାମ କରିବସି ଫଟାଫଟ, ଫେର୍ ଆଜ୍ଞା ମୋତେ ହେନ୍ତା କହୁଥିଲେ ଲେଟ୍ ହେଉଛେ ବୋଲିକିରି, ତ ଅଲସୁଏନ୍ ହେଇଗଲ ନ ବୋଲିକିରି କହୁଥିଲେ ବେଲେ ମୁଇଁ ହେଟେ ଯାଇଥିଲି, ଇଟା ହସୁଲି ଅଲସୁଏନ୍ ବେଲେ କାଣା ଆଲି ଦିନୁ ତ ବୁଝା ବାଟେ କପଡ଼ା ଅଛେ, କପଡ଼ା ବାଲ୍ଟିନ୍ ବାଲ୍ଟିନ୍ କାଚିବେ, କାଣା କରିବେ କାଣା କରିବେ, ତାର୍ ସାଙ୍ଗେ ଫେର୍ ନାସ୍ତା ବନାବେ, ଫେର୍ ସେମାନେ ପଖାଲ୍ ଖାଇବେ, ସେଥିରେ ଖଞ୍ଜା କରିବେ, ହେନ୍ତା କରିକିରି ସବୁ କଲାବେଲେ ହେନ୍ତି ଟାଇମ୍ ହିଁ ନାଇଁ ହେବାର ସବୁବେଲେ। ତ ଦେଖୁନ୍ ଇଟା ତାପରେ କୁବି ଆଲୁ ଭଜା ଏଇଟା ବସେଇ ଦେଇଛେ, ଆଉ କୁବି ଆଲୁ ଭଜା ହେଉଛେ, ନୁନ୍ ଦେଇଦେଇଥିଲି ବେଲେ ପ୍ୟାନ୍ ବାହାରି ଗଲାନ, ସେତୁ ଭାତ ହେଇକିରି ଭଜାଟା ବି ହେଉଛେ। ଆଉ ତାପରେ ଇଆଡ଼େ ମୁଇଁ ସବୁ ଯେତ୍କି ଖୁରିକିନା ଥିଲା ଚାହା ପ୍ୟାନ୍ ପିଆଟା ସବୁ ଗଦେଇଥିଲୁ, ଆଉ ସବୁକି ଇଟା ମଜା ଧୁଆ କରିଦେଉଛେ, ଆଉ ହେନ୍ତି ବି 3-4 ଚାପ୍ ଖୁରିକିନା ମଜା ଲାଗ୍ସି ନ ଯେନ୍ତା ହେଲେ ବି। ତ ଏଇଟା ମୁଇଁ ଅଧାତିଆ ମାଜିଦେସି ବୋଲଛେ ଫଟାଫଟ, ଆଉ ଏନ୍ତି ରନ୍ଧାବଢ଼ା କରିକିରି ଇନୁ ମାଜବାର୍କେ ସୁବିଧା ଠିକ୍ ହେସି ନ, ମାଛ ତେଲ ଯାଉଥିସି, ଥୁଇ ତେଲ ଯାଉଥିସି, ସିଆଡ଼େ ଫେର୍ ରନ୍ଧାବଢ଼ାର ବି ଯେନ୍ଟା ହେବା ସେଟା ଫେର୍ କରିତେଲ ଯାଉଥିସି। ତ ଏଇଟା ଦେଖୁନ୍ ଅଧାତିଆ ଖୁରିକିନା ମାଜିଛେ, ତାପରେ ଫେର୍ ଭଜା ଟିକେ ଘାଣ୍ଟବାର୍ ଲାଗି ପଲେଇ ଆସିଲି, ଫେର୍ ଭଜା ଘାଣ୍ଟି ସାରିଲା ପରେ ଇହାଦେ ଫେର୍ ମୁଇଁ କାଚିମି କପଡ଼ା ଲତା, ଆଉ ଖୁରିକିନା ସବୁ ମାଜି ଦେଇ ହୋଇକିରି ଥୁଇ ଦେଲି ନ, ତାପରେ କପଡ଼ା ତା ବୁତରେଇଥିଲି। ଆଉ ସକାଳୁ ତ ହେନ୍ତି ଥଣ୍ଡା ଲାଗି ବୋଲି କାଚ୍ବାର୍ ଲାଗି ବି ନାଇଁ ହେବାର୍ କି ଭଲ୍ ନାଇଁ ଲାଗ୍ବାର୍ ବି, ତ ମୁଇଁ କପଡ଼ାକେ ଇହାଦେ ପଛେ କାଚୁଛେଁ। ବେଶୀ କପଡ଼ା ଥିବା ବେଲେ କେତେ ହେଲେ କାଚିବେ, ସକାଳୁ ନାସ୍ତା ବନାମି କି କପଡ଼ା କାଚିବି, ଆଉ ରୁଟି ତରକାରୀ କରିବେ ବେଲେ ତ ହେନ୍ତି ବି ଲେଟ୍ ଲାଗ୍ସି। ତ ଏଇଟା ଦେଖୁନ୍, ବାସି କପଡ଼ା ଯେନ୍ଟା ଶୁଖେଇଥିଲି ସନ୍ଧ୍ୟା ଟାଇମ୍କେ କାଚିଥିଲି, ସେ ଟିକେ ଉଲି ଉଲା କରି ଥୋଇ ଦେଉଛେ, ତାପରେ ଫେର୍ ଏଇଟା ବାଲ୍ଟିନେ କପଡ଼ା ବୁତରେଇଛେଁ, ତ ସେଟାକେ କାଚିଦେମି। ଆଉ ଇହାଦେ ଖରା ଖରା ଟିକେ ପାଉଥିସି ତ ଭଲ୍ ଲାଗ୍ସି ବେଲେ ହେଥିର୍ଲାଗି ବୋଲି ଇହାଦେ ମୁଇଁ ଲେଟ୍କେ ହିଁ କପଡ଼ାକେ କାଚୁଛେଁ, ଆଉ ଏଇଟା ସବୁ କାଚି କୁଚା ଦେମି, ଶୁଖେଇ ଦେମି, ଆଉ ସେ ଚାପେ କଟା ତ ଉଲିକି ନେଲି ନ। ଆଉ ଗାଁ ଥୁଆ ହେଲା ବେଲେ ଆମର୍ଟା ଯେନ୍ତା ଥିଲା କପଡ଼ା, ଆଉ ଇମାନଙ୍କଟା ବି ଧୁଇବା ପୁଟା ଥିଲା, ତ ସବୁ କପଡ଼ା ଏଇଟା ଆମେ ଡେଲି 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 2 ବାଲ୍ଟିନ୍ ଲେଖା କପଡ଼ା କାଚୁଛେ। ତ ହେନ୍ତି କରି ଗାଁ ଯିବେ ବେଲେ ଯେନ୍ଟା ହେଲେ ତ କାମ ଏତକା ଟିକେ ହେଇଯାସି, ତ ହେଥିର୍ଲାଗି ବୋଲି ଲେଟ୍ ହେଉଛେ, ବାକି ଆଜ୍ଞାଙ୍କର କହିବାର କଥା ଗୋଟେ ଅଲଗା, ସେ କହୁଛନ୍ ହେନ୍ତା ବୋଲିକିରି। ତ ତାପରେ ଫେର୍ ଦେଖୁନ୍ ଏଇଟା ପଲେଇ ଆସିଲି, ମୋର ଶାଗଟା ସିଝିଗଲାନ, ଆଉ ଶାଗ ସିଝିଗଲାନ, ଶାଗକେ ପରଝିବାର ଅଛି, ମୁଁ ପଲି ଟିକେ ବାଟି ଦେଇଛେ, ଆଉ ଥୁଇ ଦେଇଛେ, ତ ତାପରେ ଶାଗକେ ପରଝି ଦେମି। ଆଉ କୁବି ଶାଗ ତ ମୁଫଲି ଟିକେ ନେଇଦେଲେ ଭଲ୍ ନାଇଁ ଲାଗେ, ତ ଏଇଟା ମୁଇଁ ରଖିଥିଲି ଦିନେ, ତ ରାନ୍ଧିଥିଲି ବିନା ମୁଫଲି ଦିଏ କେଲେ ଆଣିଥିଲି ଯେ,
ଆଉ ଆଜିକା ଏଇଟା ଫେର୍ ମୁଫଲି ଦେଇକି ଟିକେ ରାନ୍ଧମି ବୋଲିକି ଏଇଟା ଫେର୍ ସିଝେଇଥିଲି, ଅଧା ଶାଗ ଥୋଇ ଦେଇଥିଲି ଯେ, ତ ଶାଗଟା ବସେଇ ଦେଇଛେ। ଆଉ ଚଟନି ପତର ଟିକେ ତୁଲି ଆନ୍ମି ଯାଏସି ବୋଲି ଏଇଛେ, ଏଇଟା କପଡ଼ାଟା ଫେର୍ ଉଲ୍ବାର ଅଛି, ତା ଅଧା ତିଆ ଶୁଖିଛେ। ଆଉ ଯେଉଁ ଚଟନି ପତର ଟିକେ ତୁଲମା, ଡାଲି ଦେମା ଯେ, ତୁଲି ପକାଲି ଚଟନି ପତର। ତ ସରିଗଲା ମୋର ରନ୍ଧାବଢ଼ା। ଆଉ ଯେତିକି କପଡ଼ା କାଚିଥିଲି ସବୁକେ ଶୁଖେଇଦେଲି, ଆଉ ଯେତିକି ଶୁଖୁଥିଲା ସବୁ ଉଲି ଉଲା କରି ଥୋଇଦେଲି। ଆଉ ସିଆଡ଼େ ହେଇଛି ଫୁଲକୋବି ଆଳୁ ଭଜା, ଆଉ ଡାଲ ରାଇଛେ, ଶାଗ ରାଇଛେ, ତରକାରୀ ଆପଣମାନଙ୍କୁ ଦେଖେଇଦେସି ଟିକେ। ତ ମୋର ରନ୍ଧାବଢ଼ା ତ ସରିଗଲାନ। ତ ଏଇଟା ହେଉଛି ଝୁନଗା ଦାଲ, ଆଉ ଝୁନଗା ଦାଲ ରାନ୍ଧିଦେସି ଜଲ୍ଦି ସିଝିବା ବୋଲି ଆଜି ରାନ୍ଧି ଦେଇଛେ। ଆଉ ଏଇଟା ପରଧାନା ବି କରିଦେଇଛେ, ବାକି ଖାଲି ଟିକେ ପ୍ୟାନ୍ ଦେଇଦେଇଛେ ଫୁଟବା ବୋଲିକିରି, ଫୁଟିଗଲେ ଫେର୍ ରୁକିଦେମି। ଆଉ ଏଇଟା ରାଇଛେ କୋବି ଶାଗ, ଆଉ ଇଟା ହେଇଛି ଫୁଲକୋବି ଆଲୁ ଭଜା। ତ ସରିଗଲା ମୋର ରନ୍ଧାବଢ଼ା। ଆଉ ଇହାଦେ ଟାଇମ୍ ହେଇଗଲାନ ଡେଢ଼, ତ ଇହାଦେ ଟାଇମ୍ ହେଇଗଲାନ 5:30। ଆଉ ମୁଇଁ ଆଉ ଇହାଦେ କିଛି ବି ଭିଡ଼ିଓ ନା କରିପାରିଲି ସେତେବେଲେ, ତ ଇହାଦେ ଜଷ୍ଟ ଡାଲି ଟିକେ ବାକି ବସେଇ ଦେଇଛେ। ଆଉ ମୁଇଁ ମୋ ଲାଗି ଗୋଟେ ଚୁରନ୍ ବନଉଛେ, ଯେନ୍ଟାକି ମାନେ ମୁଇଁ ରାପୁର ଖାଇଥିଲି, ମୋତେ ଭଲ ଲାଗ୍ଲା, ବାକି ସେଟା ତ ଇନୁ ନା ମିଲି ଘିନ୍ମା। ତ ସେଟା ମୁଇଁ ସର୍ଚ୍ଚ ମାରିକିରି ମୋବାଇଲ୍ରୁ ସେଟା ବାହାର କରାଲି, ଆଉ ସେଟା ମୁଇଁ ଘରେ ଟ୍ରାଏଲ୍ କରୁଛେ। ତ କାଣା ବନଉଛେ ଆପଣମାନଙ୍କୁ ଦେଖ। ଆଉ ସେଟା ଯେନ୍ଟା କି ପୁରା ଏନ୍ତା ବଢ଼ିଆ, ମୋତେ ତ ବହୁତ କାମ ଦେଲା, ବାକି ଯାହାକି ଦଉ କି ନେଦେଉ ସେଟା ମାନେ ପେଟ ଟିକେ ମୋର ହେନ୍ତି ଗ୍ୟାସ୍ ଭଳିଆ ହେଇଯାଇଛି, ଜାଣା ଖାଇ ଖୁଆ ସାର୍ ବି ଟିକେ ରେଷ୍ଟ ନେଇ ନେବେ ବେଲେ ପେଟ ଫୁଲାଲା ଫୁଲାଲା ବି ଲାଗୁଥିସି। ତ ସେଥିଲାଗି ବୋଲି ମୁଇଁ ବନଉଛେ ହିଂ ପେଡ଼ା, ଯେନ୍ଟାକି ମାନେ ଏଠି ଗୋଲ ଗୋଲ ଟ୍ୟାବଲେଟ୍ ଟାଇପ୍ର ହେବା, ସେଟା ଗୋଟେ ଗୋଟେ ଖାଇବେ ବେଲେ ପୁରା ଏକଦମ ପେଟଟା ଗ୍ୟାସ୍ ବି ନେବନି, କିଛି ଯାହା ଖାଇବେ ଆଉ ପୁରା ବଢ଼ିଆ ଲାଗ୍ସି। ତ ସେଥିଲାଗି ସେଟା ବନାବାର୍କେ ଟ୍ରାଏଲ୍ କରୁଛେ, ଆଉ ସେଥି ଯାହା ଯାହା ବତେଇଥିଲା ସେ ସବୁ ଜିନିଷ୍ ମୁଇଁ ଆଣିଛେ। ତ କେନ୍ତା କେନ୍ତା ବନଉଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍ ଆପଣମାନେ। ତ ଏଇଟା ଦେଖୁନ୍ ଜିରା ଆଉ ଜୁଆନିଆ, ତ ଏଇଟା ମୁଇଁ ଜିରା 2-3 ଚାମଚ ନେଇଛେ, ଏନ୍ତା ବଡ଼ ଚାମଚ ପୁରା ଫୁଲ୍ ଫୁଲ୍ 4-5 ଚାମଚ ବା 2-3 ଚାମଚ ବୋଲଛେ। ଆଉ ଇଟା ଦେଖୁନ୍, ଇଟା ହେଉଛେ ହିଙ୍ଗୁ 1/2 ଚାମଚ, ତାପରେ ଇଟା ଆମଚୁର୍ ପାଉଡ଼ର ହେଉଛେ ଇତି ଦେମା, ଯେନ୍ଟାକି ଇଟା ବି ଚାମ୍ସେ 1.5 ଚାମଚ ଦେମି। ତାପରେ ଇଟା ହେଉଛେ କଲା ନୁନ୍, ତାପରେ ଇଟା ଗୁଡ଼୍ମରିଚ ଚୁରିକିରି ରଖିଛେ, ଗୁଡ଼୍ମରିଚ ବି 1/2 ଚାମଚ ଇଟା ଯେନ୍ତା ଦେଇଛେ ହେଟା ବି ଦେମି, ଇସବୁକେ ତାପରେ ମିଶାମି। ଆଉ ଇଟିକେ ସବୁ ମିଶେଇକିରି ଇଥିର୍ ସାଙ୍ଗେ ଫେର୍ ଆଉ ଗୋଟେ ଜିନିଷ୍ ଦେମି, ଇଟା ହେଉଛେ ଶୁଠି ଗୁଣ, ତ ଏଇ ଶୁଠି ଫିର୍ ଦେମି, ଇଟା ବି 1/2 ଚାମଚ ବାକି ହେନ୍ତେଇ ଦେମି ଇଥିର୍ ସାଙ୍ଗେ। ତ ଇଟା ଦେଇଦେଲି ହିଙ୍ଗୁ। ତ ଏଇଟା ଦେଖୁନ୍ ମୁଇଁ କାଁ କାଣା ନେଇଛେ, ଇଟା ହେଉଛେ ଜିରା ଆଉ ଜୁଆନିର ଗୁଣ, ଇଟା ହେଉଛେ ଗୁଡ଼୍ମରିଚ, ଆଉ ଇଟା ହେଉଛେ ହିଙ୍ଗୁ, ଆଉ ଇଟା ହେଉଛେ ଶୁଠି, ଆଉ ଇଟା ହେଉଛେ ଆମଚୁର୍ ପାଉଡ଼ର, ଆଉ ଇଟା କଲା ନୁନ୍, ଆଉ ଇଟା ହେଉଛେ ଚିନିର ପାଉଡ଼ର। ତ ଏସବୁକେ ମିଶେଇକିରି ସେଟା ବନ୍ବା, ଆଉ ସବୁଥିରୁ ବେଶୀ ହେଇଛେ ଚିନିର ପାଉଡ଼ର, ମାନେ ଇଟା ଯେନ୍ ସବୁ ତ ରାଗ୍ ଜିନିଷ୍ ହେ, ତ ସେଟାକେ ମାନେ ମେକଅପ୍ କର୍ବାର୍ ଲାଗି ଆଉ ସେଥିରେ ଇଟା ଦେବେ ବେଲେ ତାର ଗୋଟେ ଇଟା ଅଲଗା ରାଗ୍ଟା ମାନେ ଟିକେ କମ୍ ଲାଗ୍ବା, ପୁରା ବଢ଼ିଆ ଲାଗ୍ବା ଟେଷ୍ଟ। ତ ଏସବୁକେ ମିଶେଇକିରି ଚିଟ୍କିବାର ଅଛେ, ଇଟାକେ ଯେନ୍ଟା ଚିଟ୍କିମା ଇଟା ଲେମ୍ବୁ ପାଏନ୍ଥି ଚିଟ୍କିମା। ତ ଦେଖୁନ୍ ଇଟା ମୁଇଁ ଲେମ୍ବୁ ରସ୍ କାଢି ଦେଇଛେ, ଆଉ ଲେମ୍ବୁ ରସ୍ରେ ହିଁ ଇଟାକେ ସବୁକେ ଚିଟ୍କିମି ମିଶେଇକିରି। ତ ପହେଲାରୁ ସବୁକେ ଭଲ୍ କରି ମିଶେଇ ଦେମା, ଆଉ ଟିକେ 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 ପ୍ୟାନ୍ ଦେଇକିରି ଅଟା ଚିଟ୍କିଲା ବାକି ତାପରେ ଚିଟ୍କିମା। ତ ଟ୍ରାଏଲ୍ ତ ମାରୁଛେ ପହେଲାରୁ ଦେଖିକିରି କେନ୍ତା ହେବା ଯେ ବୋଲୁନ୍, ତ ସେଣ୍ଟ ତ ପୁରା ମସ୍ତ ଆଉଛି ଏଥିରେ, ଏତ୍କି ସାନବାର ଥିବି। ତ ଏଇଟା ଦେଖୁନ୍ ରେଡ଼ି ହେଇଗଲା ମୋର ହିଙ୍ଗପେଡ଼ା, ହିଙ୍ଗପେଡ଼ା ବୋଇଲେ ବି ଚଲ୍ବା, ହିଙ୍ଗଗୋଲି ବୋଲ୍ବା, ଚୁରନ୍ ବୋଇଲେ ବି ଚଲ, ପୁରା ମସ୍ତ ହେଇଛେ ଦେଖୁନ୍ କେନ୍ତା ସୁନ୍ଦର ଗୋଲ ଗୋଲ କରି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ନିଂ। ତ ଇହାଦେ ଟାଇମ୍ ହେଇଗଲାନ 10, ଆଉ ସକାଳ ପ୍ୟାତେ ପ୍ୟାତେ କେନ୍ତା କରି 10 ବାଜି ଯାଉଛି, ଘାଏକେ ଗଧା ପଧା କର୍ବେ ସାରୁନ୍ ସାରୁନ୍ ହେନ୍ତି ହିଁ 10 ଘାଏକେ ବେଲେ ଗଧା ପଧା ମୁଇଁ ସାରିଲି କପଡ଼ା, ତା ଇଆଡ଼େ କାଲ ବେଲୁକା କାଚିଥିଲି ତ ଶୁଖୁଛେ ତାଲି, ଫେର୍ ଅଧା ଏଇଟା କାଚିଛେ ନୁହେଁ ଶୁଖା ତାଲି। ଆଉ ରନ୍ଧାବଢ଼ା ତ କିଛି ନୁହେଁ କରେ, ଆଜ୍ଞା ଯାଇଛନ୍ ବଜାର ନାସ୍ତା ଆନ୍ବେ, ତ ଆଜି ନାସ୍ତା ଆନ୍ବା ବନାବାର ଘରେ ନାଇଁ ଥି ବେଲେ ମୁଇଁ ହେଇଥିଲି ଟିକେ ସୁସ୍ଥା ହେଇଦେଲି, ଆଉ କପଡ଼ା ଟିକେ ବସିଥିଲି ବୋଲୁନ୍, ତ ହେନ୍ତି ଆଉ ଇନ୍କେ ହେଲା ଦିନୁ ତ ଏନ୍ତା ଅସୁବିଧା ହେଉଛି ବେଲେ କାଁ ସେନୁ ଥିଲି ବେଲେ ସେଇଟା ଗୋଟେ ସୁବିଧା ଥିଲା ଯେ ଭିଡ଼ିଓ ଯେନ୍ ଛାଡ଼୍ମି ବେଲେ କିନି ସେନୁ 5G ଚଲୁଥିଲା ମୋର ମୋବାଇଲ୍ ଥି, 5G ଆସି ବେଲେ 5G ଚଲୁଥିଲା ବେଲେ ପୁରା ଘାକେ ଅଧା ଘଣ୍ଟା ଭିତରେ ମୋବାଇଲ୍ ଇଟା ମାନେ ଭିଡ଼ିଓ ବନାବେ ବେଲେ ଛାଡ଼୍ବେ କି ସାଙ୍ଗେ ସାଙ୍ଗେ 10-15 ମିନିଟ୍ କାଁ ଅଧା ଘଣ୍ଟା କେତେ ଦିନ ଭଲ ଲାଗେ ଘାକେ ମୋର ଭିଡ଼ିଓ ପଲେଇଯାଏ। ଆଉ ଇନୁ ଭିଡ଼ିଓ ଗୋଟେ କାଲକା ସେଟା କରିଥିଲି ଯେ ସେ ଭିଡ଼ିଓଟା ନେଇ ଗଲା, ଫେର୍ ଇଆଡ଼େ ମୋବାଇଲ୍ ଥି ଫେରିଥିଲା ଭିଡ଼ିଓ ମାନେ ସବୁ କଟା ବଛା କଲି, ସେଟା ହେଲା ତ କାଲି ଦେଇ ନାଇ ପାରିଲି, ଆଜିକା ଫେର୍ ଦେଇଛେ ସେ ଭିଡ଼ିଓକେ। ତ ଇନୁ ଅଧା ସକାଳୁ 6 ବଜାକେ ଛାଡ଼ିଲି, ଝୁମରାନେ ଛାଡ଼ିଥାଏ ମୋର ଜଲ୍ଦି,
ବୋଲେ ଛ ଭାଇ ସେ ଭିଡ଼ିଓକେ ଛାଡ଼ିଲି ବୋଲେ ସେ ଭିଡ଼ିଓ ନାଇଁ ଗଲା ଫେର୍ ଆଜ୍ଞା ଗଲେ ସାଇପାଲି ଛକ୍କେ ସେନ୍କେ ଗଲେ ଭିଡ଼ିଓକେ ଫେର୍ ସେନୁ ଅଟକିଲେ ଟିକେ ଆଉ ଭିଡ଼ିଓ କଲା ତାର୍ପରେ ଫେର୍ ଘରକେ ଆସିଲେ ତ ହେନ୍ତା ହିଁ ଆମର ଇନୁ ହେସି ବେଲେ ହେଥିଲି ନେଟ୍ର ପ୍ରୋବ୍ଲେମ୍ ଲାଗି ବୋଲି ଜଲ୍ଦି ସେଟା ହେଇ ନାଇଁ ପାରିଲା ନହେଲେ ଭିଡ଼ିଓ ଗୋଟେ ଥିଲା ଦେମି ଦେମି ବୋଲିକିରି ନେ ସେଟା ଦେଇପାରିତି ସେନଟା ଟିକେ ଆସିଲା ବେଲଟା ହେଟା ମାନେ ତ ତାର୍ପରେ ଫେର୍ ଏଥର ଇନର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଇନ୍କେ ଆସିଲା ପରେ ତ ଏତ୍କି ଦିନ ତ ବୁଲା କିନ୍ଦ୍ରା ସେନଟା ଥିଲା ରାୟପୁରଟା ମୋର ଆଣ୍ଟି ଘରକେ ଯାଇଥିଲି ବେଲେ ଆଉ ସେନୁ ତ ଡେଲି ଡେଲି ଆମେ ଗୁଟେ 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 ଠାନ୍କେ ବୁଲି ଯାଉଥିଲୁ ଆଉ ଘରେ ତ ହେନ୍ତା କିଛି କାମ ବି ନାଇଁ ଥାଇ ଡେଲି ବୁଲେଇ ନଉଥିଲେ ବୁଲି ଯାଉଥିଲୁ ତ ସେନୁ ବସି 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 ପୁରା ଏକଦମ ବିତ୍ବିତା ଲାଗିଥିଲା ନ ତାପରେ ଇହାଦେ ଇନ୍କେ ଆସିଲା ପରେ ଫେର୍ ମୋର ଯେନ୍ତା ଡେଲି ରୁଟିନ୍ ହେସି ସେଟା ହିଁ କର୍ମା ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଚାହା ପିଇବା ତିନି ଥର ଚାରି ଥର ହେଇଯାଇଛି ଚାହା ପିଇବାଟା ସରିଯାଇଛି ଆଉ ଇହାଦେ ନାସ୍ତା ଆଣିଲେ ନାସ୍ତା କର୍ମି ତାର୍ପରେ ଫେର୍ ରନ୍ଧାବଢ଼ା ଯେନ୍ଟା ହେବା ରନ୍ଧାବଢ଼ା କର୍ମା ତ ଯେନ୍ ଯେନ୍ଟା ହେବା ଆଜିକା ଫେର୍ କର୍ମା ତ ଠିକ୍ ଅଛେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଆସିଗଲା ନାସ୍ତା ଆମର ସିଙ୍ଗଡ଼ା ଆଉ ଚାଉଲବରା ଚଟନି ତ ଇହାଦେ ନାସ୍ତା ଏଇଟା ହେବା ତାର୍ପରେ ଦେଖୁନ୍ ନାସ୍ତା କରି ସାରିଲା ପରେ ମୁଇଁ ଏଇଟା ପଲେଇ ଆସିଲି ତୁନ୍ ଶାଗ କାଟ୍ବା ଲାଗି ଆଉ ବାହାରେ ଖରାଥି ବସିକିରି କାଟୁଛେ ଆଉ ଭିତରେ ତ ଶିଶି ଲାଗୁଛେ ତ ଏଇଟା ବାହାରେ କଟା ବଛା କରିଦେସି ବୋଲିକିରି କହିଲି ଆଉ ଏଇଟା ବାହାରେ ସବୁ କଟାକୁଟି କରିଦେଲି କାଟି ସାରିଲି ତାର୍ପରେ ଫେର୍ ଏଇଟା ମୁଇଁ ଘରକେ ଆଣିଲି ଆଉ ସେମି ଆଲୁ ଏଇଟା ଦେଖୁନ୍ ତାର୍ପରେ ସିଝେଇ ଦେଇଛେ ଆଉ ସେମି ଆଲୁଟା ବି ସିଝିଗଲାନ ଆଉ ଭଜା ଭାଗି ହିଁ ଶୁଖା ଶୁଖା କରି କର୍ମି। ତ ଠିକ୍ ଅଛେ ଫ୍ରେଣ୍ଡ୍, ଆଜିର ଭିଡ଼ିଓ କି ଏତ୍କି ଥି ଏଣ୍ଡ୍ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କର୍ବେ ଆଉ କମେଣ୍ଟ୍ଟେ କର୍ବାର୍ଟା ବିଲକୁଲ୍ ବି ନେ ପାସରିବେ। ତ ଠିକ୍ ଅଛେ, ରହୁଛେଁ।